ଅଟାକୁ ନ ବେଲିକି ନ ଚକଟିକି ରୁଟି ଆସନ୍ତୁ ପ୍ରସ୍ତୁତ କରିବା। ଏଥିପାଇଁ ଫାଷ୍ଟ ନବା ଗୋଟେ ବାଉଲ, ସେଥିରେ 2 କପ୍ ଅଟା ଦେଇ ଦେଇଛି, 1 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ ପତଲା ବ୍ୟାଟରଟେ ବନେଇ ଦେଇଛି। ତା ହାଲକା ଉଷୁମ ହେଲା ପରେ ସେଥିରେ ତେଲ ମାରିକି ଗୋଟେ ପତଲା ବ୍ୟାଟର ଦେଇକି ତାକୁ ଗୋଲ କରି ଚକୁଳି ଭଳିଆ ବନେଇ ଦେଇଛି। ଏହିପରି ହେଇଗଲା ପରେ ତାକୁ ଆରପଟ ସାଇଡକୁ ଲେଉଟେଇ ଦେବି। 2 ପଟ ସାଇଡ ଭଲ ଭାବରେ ହେଇଗଲା କପଡ଼ା ସାହାଯ୍ୟରେ ତାକୁ 2 ପଟ ସାଇଡ ଲେଉଟେଇ 1 ମିନିଟ୍ ପର୍ଯ୍ୟନ୍ତ ଦବେଇ ଦେବେ। ଦେଖିବେ ଟିକେ ସମୟ ପରେ ତାହା ଫୁଲିଯିବ ଆଉ ରୁଟି ଭଳିଆ ପୁରା ପରଫେକ୍ଟ ବନେଇଯିବ। ସେଇପରି ତାୱାରେ ଆଉ ଗୋଟେ ଚକୁଳି କରିଦେଇକି ସେମ୍ ପ୍ରୋସେସରେ ତାକୁ ପୁଣି ବନେଇ ଦେଲି। ହଁ, ଏଠି ପାଣିର ୟୁଜ୍ ଜମା ବି କରିବେନି, ନହେଲେ ସେଟା ଚିପକି ଯିବ। କପଡ଼ାରେ 2 ପଟ ସାଇଡ ଭଲ ଭାବରେ ପ୍ରେସ୍ କଲା ପରେ ରୁଟିଟା କେତେ ସୁନ୍ଦର ଫୁଲି ଯାଇଛି ଦେଖନ୍ତୁ ତ। କମ୍ ଟାଇମ୍, କମ୍ ତେଲ ଆଉ କମ୍ ପରିଶ୍ରମରେ ଏମିତି ନରମ ରୁଟି ବନେଇକି ଡାଲମା କିମ୍ବା ତରକାରୀ ସହ ଆପଣ ଖାଇଦେଇ ପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ହଁ, ପାଖରେ ଆସୁଥିବା ବେଲ୍ ଆଇକନକୁ ଦବେଇ ଦେବେ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ ପାଇଯିବେ।